ଅଶାନ୍ତ ମୟୂରଭଞ୍ଜ ଚିନ୍ତାରେ ପୋଲିସ ପ୍ରଶାସନ, କେତେବେଳେ ଅସଦାଚରଣ ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗ ତ ପୁଣି କେତେବେଳେ ହତ୍ୟା ଆଉ ଲୁଟ୍ ଭଳି ଘଟଣାକୁ ନେଇ ଏବେ ଚିନ୍ତାରେ ପୋଲିସ। ତେବେ ଆଜି ବ୍ୟାଙ୍କ ଆଗରୁ ଲୁଟେରା ଲୁଟି ନେଲେ 90,000 ଟଙ୍କା। ଘଟଣା ଘଟିଛି ବାରିପଦା ଟାଉନ୍ ଥାନା ଅନ୍ତର୍ଗତ ଭଞ୍ଜପୁର ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ରାଞ୍ଚ ନିକଟରେ। ସ୍ଥାନୀୟ ଯମୁନା ଦେଇପୁର ଅଞ୍ଚଳର ଭାରତୀ ମହନ୍ତ ବ୍ୟାଙ୍କରୁ 90,000 ଟଙ୍କା ଉଠାଇ ନେଉଥିବା ବେଳେ ଘଟିଛି ଅଘଟଣ। ଘଟଣା ଅନୁସାରେ ଆଜି ଦିନ ପ୍ରାୟ 2 ସମୟରେ ନିଜ ଘର କାମ ପାଇଁ ଟଙ୍କା ଉଠାଇ ଏକ ବ୍ୟାଗରେ ଧରି ଘରକୁ ଫେରୁଥିଲେ। ତେବେ ଏହି ସମୟରେ ମୁର୍ଗାବାଡ଼ି ପଟୁ 2 ଦୁର୍ବୃତ୍ତ ଏକ ବାଇକ୍ ସହଯୋଗେ ଆସି ସ୍ଥାନୀୟ ଯମୁନେଶ୍ୱର ମନ୍ଦିର ନିକଟରୁ ତାଙ୍କ ହାତରୁ ବ୍ୟାଗ ଝାମ୍ପି ନେଇ ଟାଉନ୍ ଭିତରକୁ ଦ୍ରୁତ ଗତିରେ ପଳାଇ ଯାଇଥିଲେ। ବ୍ୟାଙ୍କରୁ SBI ବ୍ୟାଙ୍କରୁ ଭଞ୍ଜପୁର ବ୍ରାଞ୍ଚ SBI ବ୍ୟାଙ୍କରୁ କାଢ଼ିକି ଟଙ୍କା ଯାଉଥିଲି 90,000। ଆଉ ଯମୁନେଶ୍ୱର ମନ୍ଦିର ଗଡ଼ିର ଗଡ଼ି ପାଖରେ 2 ଦୁର୍ଦ୍ଦର୍ଭ ଆସିକି ମୋ ପାଖରୁ ଲୁଟି ନେଇକରି ପୁରା ଛୁଲି ନେଇକରି ବ୍ୟାଗ୍ଟା ବ୍ୟାଗ୍ ନେଇ ପଲିଥିନ୍ଟା ଥିଲା, ପଲିଥିନ୍ ଭିତରେ ବାବା ଆଖଣ୍ଡଳମଣି ୟେଲୋ କଲର୍ ବ୍ୟାଗ୍ଟାରେ ଛୁଟିଆ ବ୍ୟାଗ୍ଟା ୟେଲୋ କଲର୍ଟା ପଲିଥିନ୍ ଭିତରେ ମୁଁ ପୁରେଇ ଦେଇଥିଲି। ଆଉ ମୋର ମୋବାଇଲ୍ ବି ଅଛି, ପାସ୍ବୁକ୍ ବି ଅଛି ସେଠି। ଆଉ ଛୁଲିକିରି ସିଧା ପଡ଼ିଲେ ମୁଁ ଗାଡ଼ି ବି ଦେଖିପାରିଲିନି, ଆଉ ସେ ଲୋକ କାକୁନି ମୁଁ ଖାଲି କାନ୍ଦି କାନ୍ଦି ଏମିତି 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 ହେଇକରି ନାଚି ନାଚି ବାହାରିଗଲି, କାନ୍ଦି କାନ୍ଦି ବାହାରୁଛି ଫାଇକିରି ନାଇଁ ନାଇଁ ଏ ବାବା ବାବା ନେଇଗଲେ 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 କରି ବାହାରୁଛି, ଦେଖିବା ପରେ ସାଇକିରି ନେଇକରି ବାହାରିକରି ପଡ଼ିଛନ୍ତି। ସୂଚନା ଅନୁସାରେ ଭାରତୀଙ୍କ ଟଙ୍କା ବ୍ୟାଗ୍ ଭିତରେ ତାଙ୍କ ମୋବାଇଲ୍ ଏବଂ ତାଙ୍କ ପାସ୍ବୁକ୍ ମଧ୍ୟ ରହିଥିଲା। ଖବର ପାଇ ବାରିପଦା ଟାଉନ୍ ଥାନା ପୋଲିସ ପହଞ୍ଚି ବ୍ୟାଙ୍କର CCTV ଫୁଟେଜ୍ ସହ ଭାରତୀଙ୍କ ମୋବାଇଲ୍ ନମ୍ବର ଆଧାରରେ ତଦନ୍ତ ଆରମ୍ଭ କରିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁରାଗ ପାଇନଥିବା ବେଳେ ତଦନ୍ତ ଜାରି ରଖିଛି ପୋଲିସ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।